ସାର୍ ପ୍ରିୟଂଶୀର ସାର୍ ଆସିବ ଏଇଟା ରାସାୟନିକ କ୍ଷତିକାରକ ଉପାଦାନ ନଥିଲା ମୂର୍ତ୍ତି ପାଇଁ କିଛି କ୍ଷତିକାରକ ନଥିଲା ଅଧିକ ଅମଳ ପାଇବା ପାଇଁ ନାଇଁ କି କମ୍ ସମୟରେ ଅଧିକ ଅମଳ ପାଇଁ ତାପରେ କ'ଣ ସେ ପ୍ରାକୃତିକ କୃଷିଟା କିଏ ଅଭିଯୋଗ କରିଛନ୍ତି ପ୍ରାକୃତିକ କୃଷିଟା ଉପରେ କିଏ ଅଛି ସେ ବୈଜ୍ଞାନିକ ମାନେ କିଏ ଅଛନ୍ତି ତାଙ୍କ କୃଷି ବିପ୍ଳବ ବୋର୍ଡ କିଏ କରିଛନ୍ତି ଏଇଟା କାଢ଼ିଛୁ ସେଇ ଗୋଟିଏ ତ ଏଇଟା ଅଲଗା କିଏ ନାହାନ୍ତି ଆଚ୍ଛା ଏଇଟା ତମର କ'ଣ ବିଭିନ୍ନ ଉପାୟରେ ମାନେ କେଉଁ Halo.